ସମ୍ପର୍କ ଗୋଟେ ଏମିତି ଜିନିଷ, ଆପଣ ତାକୁ ଯେତେ ଦୂର ବାନ୍ଧିକି ରଖିବେ ସେ ରହିବନି। ତାକୁ ଫ୍ରିଡମ୍ ଦରକାର। ମୁକ୍ତ ଆକାଶର ପାରା ଯେମିତି ବୁଲେ ସେ ପ୍ରକାର ସମ୍ପର୍କ ରହିବା ଦରକାର। କାହିଁକି ନା ମୁଁ କାହିଁକି ଆପଣଙ୍କୁ କହୁଛି, ଏମିତି ଗୋଟେ ଘଟଣା ବର୍ତ୍ତମାନ ମୋର ଗୋଟେ ସାଙ୍ଗ ସହିତ ଘଟିଛି। କ'ଣ ଘଟିଛି, କ'ଣ ପାଇଁ ଘଟିଛି, ଏସବୁ ବିଷୟରେ ଗୋଟେ ଛୋଟିଆ ଆଲୋଚନାଟେ ମୁଁ କରିବି। ଏଇଟା ଥିଲା ସମ୍ପର୍କ। ତ ବିଭିନ୍ନ ପ୍ରକାର ରିଲେସନସିପ୍ ରହିଛି। ସମ୍ପର୍କ ଗୋଟେ ଛୁଆ ପାଇଁ ଗୋଟେ ମା ବାପାର ଗୋଟେ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। କିନ୍ତୁ ମୁଁ ଯେଉଁ ଆପଣଙ୍କୁ ସମ୍ପର୍କ ବିଷୟରେ କହିବାକୁ ଯାଉଛି, ଏ ସମ୍ପର୍କ ହେଉଛି ଟିକେ ହଟକେ, ଟିକେ ଭିନ୍ନ ଧରଣର। କାହିଁକି ନା ଯେଉଁ ଘଟଣାଟା ଘଟିଛି, ଘଟଣାଟାରେ କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ କିଛି ଶିଖିବାକୁ ମିଳିବ ବୋଲି ମୋର ଆଶା ବିଶ୍ୱାସ ରହିଛି। ସମ୍ପର୍କ ହେଉଛି ପ୍ରେମକୁ ନେଇକି, ପ୍ରେମକୁ ନେଇ ସମ୍ପର୍କ, ଯାହାକି କୁହାଯାଏ ପ୍ରେମ ସମ୍ପର୍କ। ବା ପୁରୁଷ ଆଉ ଗୋଟେ ଝିଅ ସହିତ, ଗୋଟେ ଯୁବକ ଓ ଯୁବତୀର ପ୍ରେମ ସମ୍ପର୍କକୁ ନେଇକି ଭିଡ଼ିଓ ମୁଁ ବନାଉଛି। ସର୍ଟରେ କହିବି ଆପଣଙ୍କୁ। ସମ୍ପର୍କ ଥିଲା ସେଇ ଯୁବକର ଯୁବତୀ ସହିତ ପାଖାପାଖି 7-8 ବର୍ଷର, 7-8 ବର୍ଷର ରିଲେସନସିପ୍ ରହିଥିଲା। ସେ ପୁଣି କ'ଣ ଜାଣିଛନ୍ତି, ଦୁନିଆର ସବୁଠୁ ଖରାପ ରିଲେସନସିପ୍। ମୁଁ ମାନେ ମୋତେ ବି ଲାଗେ, ଆଉ କ'ଣ ମୁଁ କହିପାରିବିନି, କିନ୍ତୁ ଯେଉଁଠିକି ଆଜିକା ଜେନେରେସନରେ, ଆଜିକା ସମୟରେ ଯେଉଁ ଜିନିଷଟା ଖରାପ ମୋତେ ଲାଗେ, ଇଭେନ୍ ପ୍ରାୟତଃ କେସ୍ରେ ମୁଁ ଦେଖେବି, ସେ ସମ୍ପର୍କ ହେଉଛି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ସମ୍ପର୍କ, ବା ଲଙ୍ଗ୍ ଡିଷ୍ଟାନ୍ସରେ ଯାହାକୁ ପ୍ରେମ ସମ୍ପର୍କ ହେଇଯାଏ। ଲଙ୍ଗ୍ ଡିଷ୍ଟାନ୍ସରେ ଯାହାକୁ ନେଇକି ବିଭିନ୍ନ ପ୍ରକାର ତର୍କ ହୁଏ। ସେ ଘଟଣା ମୁଦ୍ଦାକୁ ଆସିବା ନା, ମୋର ଯେଉଁ ସାଙ୍ଗ ଥିଲା, ସେ ବର୍ତ୍ତମାନ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ତା'ର ଗାର୍ଲଫ୍ରେଣ୍ଡ ସହିତ ରହିଥିଲା। ବର୍ଷକରେ ଅଲମୋଷ୍ଟ 2-3 ଥର, 4 ଥର ଦେଖା ସାକ୍ଷାତ। ମୁଁ ସେ ଯାହା କହିଲା, 7-8 ବର୍ଷରେ କମ୍ ସେ କମ୍ 15-17 ଥର, ଅଲମୋଷ୍ଟ ଯାଇ 20 ଥର ଦେଖାଥିବ। ଠିକ୍ ଅଛି, ମାନେ ଆଫ୍ଟର ପ୍ରପୋଜାଲ୍, ଯେତେବେଳେ ପ୍ରପୋଜ କରିସାରିଲା ପରେ 20 ଥର ତା ସହିତ ଦେଖା ହେଇଥିବ। କାରଣ ଏଇ ରୁହେ ବାହାରେ, ସେଇ ରୁହେ ବାହାରେ। 2 ଜଣ ଯାକ ଯେତେବେଳେ ମାନେ ଗୋଟେ ଏରିଆରୁ ବିଲଙ୍ଗ କରନ୍ତି, ପାଖାପାଖି ଯେମିତି ଆମର ଭୁବନେଶ୍ୱର କଟକ ଡିଷ୍ଟାନ୍ସ କେତେ, 25 କିଲୋମିଟର। ସେ ପ୍ରକାର ମୋ ଯେଉଁ ସାଙ୍ଗର ଘରଠୁ ତା ଗାର୍ଲଫ୍ରେଣ୍ଡ ଘର ପାଖାପାଖି ସେ 25 କିଲୋମିଟର ରହିଥିଲା। କିନ୍ତୁ ଘଟଣାଟା ହେଉଛି କ'ଣ, ସେ ବର୍ତ୍ତମାନ ବହୁତ, ସେ ଝିଅ ତା ସହିତ ବହୁତ ଖେଳୁଛି, ତା ସହିତ ବିଭିନ୍ନ ପ୍ରକାର, ମାନେ ସେ ମୋତେ ଯାହା କହେ, ହଜବେଣ୍ଡ ବାଲା ଫିଲିଂ ନେଇ ସାରିଲା ପରେ ବି ତାକୁ ସେ ବର୍ତ୍ତମାନ ଘରର ଦ୍ୱାହି ଦେଇକି ଛାଡ଼ୁଛି। ଏଇଟା ପ୍ରତ୍ୟେକ କେସ୍ରେ ହୁଏ। ଝିଅମାନେ ଆଜିକାଲିକା ଭଲ ଝିଅ ପୁଅଙ୍କୁ ବୁଝିଲା ଭଳି, ଯଦି ଭଉଣୀ ତା ସହିତ ରହିବାର ନଥିଲା, ତମେ କାହିଁ ତାକୁ ଆଣୁଥିଲ, ତମେ ତ କାହିଁ ଆକ୍ସେପ୍ଟ କରୁଥିଲ? ଜାଣିନଥିଲେ କି କାଷ୍ଟ ଅଲଗା ହେଇଯାଉଛି, ରିଲିଜନ୍ ସେମ୍ ଥିଲେ ବି କାଷ୍ଟ ଅଲଗା ହେଇଯାଉଛି? ଜାଣିଥିଲ କି ନାହିଁ? ଯଦି ଜାଣିଥିଲ, କାହିଁକି ଏମିତି କଲ ତା ସହିତ? ଏ ହେଉଛି ଗୋଟେ କଥା। ତାପରେ ସେକେଣ୍ଡ କଥା ହେଉଛି, ଯଦି ତମ ଘରେ ତମେ କହିପାରିଲନି, ପୁଅ ଯଦି, ମୋ ସାଙ୍ଗ ବି ତା ଘରେ କହିପାରିଲାନି, ତ ଜାଣିଥିଲ ତମ ରିଲେସନସିପ୍ରେ କୌଣସି ଫ୍ୟୁଚର୍ ନାହିଁ, ଆସିବାର ହିଁ ନଥିଲା। ଦେନ୍ ଆଉ ଗୋଟେ କଥା, ମୋ ସାଙ୍ଗ ମୋତେ ଯାହା କୁହେ, ନା ସେ ମୋ ସହିତ ରହିକି, ମୋ ସହିତ କଥା ହେଇକି, ସେ ତ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ରହିଥିଲା, ସେତେବେଳେ ସେଇ ବାହାରେ ଜବ୍ କରୁଥିଲା। ସେ ଝିଅ, ଇଣ୍ଟରେଷ୍ଟିଂ କଥା, ଜବ୍ କରୁଥିଲା, ସେ ସେପଟେ ବି ଆଫେୟାର୍ କରିଥିଲା। ତ କେଉଁଠି ନା କେଉଁଠି ଗୋଟେ ଭୁଲ କାହାର, ଆପଣମାନେ କହିବେ ସେ ପୁଅର ଭୁଲ ଥିଲା କି ଝିଅର ଭୁଲ ଥିଲା। କିନ୍ତୁ ମୋ ସାଙ୍ଗ ବର୍ତ୍ତମାନ ବହୁତ ଡିପ୍ରେସନ୍ ଅଛି, ଷ୍ଟ୍ରେସ୍ରେ ଅଛି। ତାକୁ ମୁଁ ବର୍ତ୍ତମାନ
ମାନେ ବହୁତ ତାକୁ ବୁଝିବାକୁ ଚେଷ୍ଟା କରୁଛି, ତାକୁ ବୁଝିବାକୁ ଚେଷ୍ଟା କରୁଛି। ମାନେ ସେ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତିରେ ଅଛି ତାକୁ ସପୋର୍ଟର ଜରୁରତ ଅଛି, ତାକୁ ଗୋଟେ ଭଲ ଭଲ ସେ ବୁଝେଇ ପାରୁଥିବା ମନର ଆବଶ୍ୟକତା ରହିଛି, ସେ ଇଭେନ୍ ଝିଅ ହଉ କିମ୍ବା ପୁଅ ହଉ। କିନ୍ତୁ ଦେଖିବେ କୋଉଠି ନା କୋଉଠି ସେଇ ବର୍ତ୍ତମାନ ଏବେ ପାଖାପାଖି 3-4 ମାସ ହେଲା ଷ୍ଟ୍ରେସ୍ରେ ଥିଲା, ଡିପ୍ରେସନ୍ରେ ଥିଲା, ତାକୁ ମୁଁ ବୁଝେଇ ତାକୁ ସମସ୍ତଙ୍କୁ ପ୍ରେମ ସମସ୍ତଙ୍କୁ ହେଇଯାଏ, ପ୍ରେମ ହେବାଟା କିଛି ବଡ଼ କଥା ନୁହଁ। ଆଜିକା ୟଙ୍ଗ ଜେନେରେସନ୍ ପିଲେ ମାନେ ଯାହାର କି ଦେଖିବେ କି ଏବେ ବର୍ତ୍ତମାନ 17-18 ବର୍ଷରୁ ପାଖାପାଖି 30 ବର୍ଷ ପର୍ଯ୍ୟନ୍ତ ମାନେ ବାହାଘର ପରେ ବି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଆସୁଛି। ତ ପ୍ରେମ କରିବାଟା ପାପ ନୁହଁ, କିନ୍ତୁ ପ୍ରେମରେ ଯେଉଁ ପ୍ରତାରଣା ଧୋକା ଏସବୁ ଜିନିଷ ଯେଉଁ ମିଳିବ ନା ସେଇଟା କୋଉଠି ନା କୋଉଠି ପୁଅ ହଉ କିମ୍ବା ଝିଅ ହଉ, ଯୁବତୀ ହଉ କିମ୍ବା ଯୁବକ ହଉ, କୋଉଠି ନା କୋଉଠି ସେମାନଙ୍କୁ ହର୍ଟ କରେ। ଯଦି ଏଇ ଫ୍ୟୁଚର ଦେଖୁଛନ୍ତି, ପ୍ରେମର ଅର୍ଥ ତ୍ୟାଗ, ଆଇ ନୋ ସମସ୍ତେ ସେଇଟା ଜାଣିଛନ୍ତି, କିନ୍ତୁ ତ୍ୟାଗଟା ଯେହେତୁ ଗୋଟେ ୱେ ଅଫ୍ ସେନ୍ସରେ ହେଲେ ଗୋଟେ ଭଲ ଲାଗିବ। କିନ୍ତୁ ଆଜିକା ସମୟରେ ପ୍ରେମର ଅର୍ଥଟା ପ୍ରତାରଣା ହେଇସାରିଲାଣି, ତ୍ୟାଗ ନାହିଁ। ବିଭିନ୍ନ ପ୍ରକାର ଉଦାହରଣ ଆପଣ ଦେଖିପାରିବେ ନା, ଶ୍ରୀକୃଷ୍ଣ ରାଧାଙ୍କର ଯୋଡ଼ିର ତ୍ୟାଗ, ଶ୍ରୀକୃଷ୍ଣ ତ୍ୟାଗ କରିଥିଲେ। ବିଭିନ୍ନ ପ୍ରକାର ଅଛି ପୁରୁଣା ଶାସ୍ତ୍ର, ପୁରାଣ ଶାସ୍ତ୍ର ଉପରକୁ ଯିବାନି। ବର୍ତ୍ତମାନ ସ୍ଥିତିରେ ତାକୁ ମୁଁ ମାନେ ସେ ଗୋଟେ ଷ୍ଟେବୁଲ୍ ଆସିଛି, ସେଥିପାଇଁ ଭିଡ଼ିଓଟା ବନେଇଛି। ଭିଡ଼ିଓଟା ମୋର ତ ଭିଡ଼ିଓ ବାଏ ଆସେନି, ମୁଁ ଯାହା କ୍ୟାମେରା ସାମ୍ନାରେ କିମ୍ବା ନ୍ୟୁଜ୍ରେ ଯାହା କହେ ସେତିକି। ମୁଁ ଏମିତି ଧରିକି ମୋବାଇଲ୍ ଧରିକି କରିବା ମୋର ଟିକେ କଣ୍ଟ୍ରୋଲ ଟିକେ ହୁଏନି, କିନ୍ତୁ ମୁଁ ଭିଡ଼ିଓଟା ବନେଇଲି ଏଥିପାଇଁ ମୋତେ ଖୁସି ଲାଗୁଛି ଯେ ନାଇଁ ପିଲାଟା ସାଙ୍ଗଟା ମୋର ଗୋଟେ ଷ୍ଟେବୁଲ୍କୁ ଆସିଲାଣି, ଆଉ କେଉଁଠି ନା କେଉଁଠି ସେ ବୁଝିଯିବ। ତା ମନରେ ମୋତେ ସେ କୁହେ, ତା ମନରେ ବହୁତ ପ୍ରକାର ମାନେ ଚିନ୍ତାଧାରା ଆସେ, ଚିନ୍ତାଧାରା ଏମିତି ବି ଆସେ ସେ ସୁଇସାଇଡ୍ ଆଟେମ୍ପ୍ଟ ବି ବହୁତ ଥର କରିଛି। ମାନେ ଭାବନ୍ତୁ ସେ କେଉଁ ପ୍ରକାର ସେ ଯେଉଁ ଡିପଲି ମାନେ ପ୍ରେମ କରୁଥିଲା। ଆଉ ଠିକ୍ ଅଛି, ତାକୁ ମୁଁ ବୁଝେଇ ସେ ବର୍ତ୍ତମାନ ଗୋଟେ ଷ୍ଟେବଲ୍ କଣ୍ଡିସନ୍କୁ ଆସିଛି। ତା ଫ୍ୟୁଚର୍କୁ ନେଇ ସେ ବର୍ତ୍ତମାନ ସିରିୟସ୍ ଅଛି, ସିରିୟସ୍ ନଥିଲା। ସେ ଝିଅ ପଛରେ ପାଗଳ ଭଳି ପଡ଼ିନଥିଲା, କିନ୍ତୁ ଯେଉଁ ସମୟ ଦେଇ ପଡ଼ିଥିଲା ସେ ସମୟଟା ତାକୁ ସେ ପାଗଳ କରିଦେଇଥିଲା। ତ ଏହା ତ ଥିଲା ତା କଥା। ପିଲାଟା ମୋତେ ଖୁସି ଲାଗିଲା, ସେ ଏବେ ବର୍ତ୍ତମାନ ଟିକେ ରିକଭରି କରୁଛି, କ୍ୟାରିୟର ପ୍ରତି ଧ୍ୟାନ ଦେଉଛି, ଭଲ ଛୁଆଟା। କିନ୍ତୁ ପ୍ରେମ ଯେ ମଣିଷକୁ ପାଗଳ କରିଦିଏ ଏଇଟା ଭୁଲ ଜିନିଷ। ମୋର ପଏଣ୍ଟ ଅଫ୍ ଭ୍ୟୁ ଯାହା, ମୋର ମାନେ ମୁଁ ଯାହା ବୁଝେ, ଠିକ୍ ଅଛି ପ୍ରେମରେ ମଣିଷ ପାଗଳ ହେଇଯାଏ, କିନ୍ତୁ ଏହା ନୁହେଁ ଯେ ଏକ୍ସିସ୍ ଅଧିକ ହେଇଯିବାଟା ଯେଉଁଟାକି ଗୋଟେ ଭଲ ଜିନିଷ ନୁହଁ। ରହୁଛି, ଜୟ ଜଗନ୍ନାଥ।